ঠাকুর আঙ্গুষ্ঠমাত, তার অধিকার নেই। দুই, কালী অষ্টভুজা, দশভুজা, সহস্রভুজা, সবাসনা কিংবা ছিন্নমস্তিকা, এই ভলিয়া যেউ মূর্তি এবং স্পেশালি সিংহ বাহিনী হত্যা মুদ্রা, নরসিংহঙ্কর ফাড়িবা বড় মূর্তি, এইগুড়াক মানে জেনারেল বিধানরে কুহাযায় এমানে উগ্র মূর্তি, উগ্র শক্তির উৎপাদকতা। মুখ্যত কেউ মানে করতে পীঠরে মন্দিরে ইভিন মা বগলামুখী বি কুহাযাই, আর যদি অতি ভক্তি হয়ে যাই তাহলে ছোট মূর্তি রাখিব, আইসোলেটলি রাখিব, পবিত্রতার রাখিব এবং মেন্টালি সাইকোলোজিকালি ফিট হওয়া দরকার যে এট এনি কস্ট আমি পূজা ছাড়বু না, খণ্ডিত করবু না, এই ভলিয়া ডিটারমিনেশন যদি অছি ঘরে দেবস্থান প্রতিষ্ঠা করা যাই পারে। দেবস্থান পুনি দেব কোণরে হব, নট দ্যাট যেউঠি নাই সেইটি উত্তর দিগরে বায়ব্য কোণরে যম কোণরে অগ্নিকোণরে নাই, মস্ট ঈশান কোণ, এন্ড দ্যাট ঈশান কোণ যেউঠি ঠাকুরস্থলী হব সেইটা শুদ্ধ পুত এবং সেটি কোণসি প্রকার এলিমেন্টস এনার্জি কিছু কোণসি বস্তু খট টেবুল চেয়ার কিছু রহবনি, সিম্পল পানি গোটে গরা রহব, পানি রহব এবং ঠাকুর রহে, ঠাকুরাণী রহবে, যে রহবা কথা তাঠু অধিকা কিছু না সেটি হল। প্রবেশ পৌড় দুইটা নিহাতি জরুরি, যে কেতবে প্রবেশ হব, পূজা কেতবে হব, পৌড় কেতবে হব, যেটা রেস্ট টাইম সে টাইমে বি ভিতরে পশিবার না, বিনা তাড়ি মারিকি ঠাকুরাণী ঠাকুর ঘরে পশিবে না, তিনটা তাড়ি কমসে কম মারিবে তারপরে পশিবে, এসব ছোট ছোট বিধান আছে, যদি এসব বিধানক আমি মানুনে কোণ হুয়ে সে যে এনার্জি জেনারেট হল সে পুরা সিস্টম এফেক্ট পকাইব। আচ্ছা, ই যে উগ্রমূর্তি উগ্র স্বভাবর যা কিছু পূজা বিধান অছি, সে বৈদিক হো তান্ত্রিক বিধান হো কিংবা যে কোনসি বিধান হো, কম করা যাও বেশি করা যাও, যায় আসে কোঠি বি নাহি, কাহা ভিতরে কেতে ভক্তি অছি কে জানি, এই যে আপনার সামান্য এমনি পানি টিকে ভোগ টিকে দিয়ে দেখছেন সেইটি মা ঠিয়া হয়ে ডগ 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 করছি, কি চণ্ডী পাঠ পরে চণ্ডী পাঠ করছি সেটি মা শুণুনি, মাঙ্কর খেলে অটে, মা তো দেখে নি না তোম পাখে কেতে ধন রত্ন অছি, সিয়ে শুদ্ধ হৃদয়টে দেখে, তা ভিতরে সেই যে মোর ছুয়াটি মতো যে পূজা করছি ভক্তি করছি তার ভাবটা কেড়ে, যার ভাব জেড়ে তার প্রভু সেড়ে, এতিকি তো কথা। তৃতীয়, কাহা ঘরে সি শুট করিব, কাহা ঘরে শুট করিব, সমস্ত ঘরে সব ঠাকুর রহিপারিবে, কিন্তু ধরা যাও আপনার বংশ পরম্পরার আপনার শাক্ত নুহতি, আপনার শৈব কিংবা আপনার বৈষ্ণব আনিকি দেবী প্রতিষ্ঠাটে করেদেলে, এনার্জি শুট করুনি, তেমন সে জায়গার বি জ্যোতিষ তত্ত্বরে আমি দেখি কি এবং গরমর যদি জ্যোতিষ না এমিতি জেনারেল তাহলে সে জায়গায় আমি বিচার কু নেই কি তার মীমাংসা করে থাকি, কোণ করু সেটা তো অলগা কথা অটে, সেপা আহরি পঞ্চুপাণ্ডব পঞ্চুবামণ বসবে, সে পণ্ডিত যে বিষয়ে বিশারদ থাকবে সে বসিক নির্ণয় করবে, কিন্তু মা ঠাকুরাণী ঘরে গোটে রয়েছেন তাকে কিন্তু বিদায় করদেবি, মোর গোটে অধিকার হল, কালি গোটে মর্কট বেল গছ কাটবি, বলে ভাই একাদশী কাঁ কাটবু, ফলন্তি গছ নূয়া ফুল হয়েছে নূয়া পত্র হয়েছে, তাহলে গুরুবার কাটবি, মু কি কহা বলা, মু দেখিলি ভুল হচ্ছে মোর কর্তব্য অনুসারে মনা করেদেলি, বাকি তো দণ্ড তু পাইবুনি, মু দেখিবিনি, জনে গোটে মন্দার ফুল গছ সে মাঙ্কর পীঠ স্থানরে জলাই দেলা, ভুল বসাত জলাই দেলা, প্যারালাইসিস হয়ে গেল, আর তোর কোণ ফল হবার অছি দেখিবা, তাপরে বি শুনলেনি, তাপরে বি কাটলা, মু কইলে ভোগ, এবে ভোগিব, তো সেটি কিছু করিয়ার নাই, মু কেমতি কহিবি হ আউ নাই, মোর সেটি মীমাংসা নাই, ঝারসুগুড়ার সেমতি জনকর বাস্তু দেখিবাকু যাইথিলি, কহিলে জড়ি গছ কাটিবি, মু কইলি মু কিয়ে কহিবা বলা, নাই আপন তো আসছেন, মু কইলি আসিথিলে বি মোর মুহরে দম নাই কহিবার, তাহলে কাহার দম আছে, মুকুলি খোঁজি আনে গোটে ব্রাহ্মণ খোঁজ, যে কহব তা মুন্ডুকু লাগিব, মু কাই কহিযিব কিছু মোটে কহিবিনি, নাই আপনার দক্ষিণা নিয়ে যাতে সি নিয়ে যাতে দিশুছি কি মু পয়সা বালা পয়সা খোরু বলে দিশুছি তোতে, ভাই মু তা উপরে দেবু তু যা পুরী পিঠকু যাবু, সেটি যাই প্রশ্ন করবু, সে যেমন মীমাংসা দেবে করবু, মু এডে বড় কথাটা কেমনি কহ,
କହିବାର ନାହିଁ। ଆଉ ଯଦି କହିବି ତାହେଲେ ପାଞ୍ଚଟା ବାମନ ଡାକ ବସିବି, ମୁଁ ତୋର କୁଣ୍ଡଳୀ ହିସାବରେ ବତେଇବି କ'ଣ ହେବାର ଅଛି କ'ଣ ନାହିଁ। ଆଉ ଏଇ ଟାଇମ୍ରେ ପୁଣି ଶନି ମହାତସା ଚାଲିଛି, ତୁ କହିବୁ ପିପଳି ଗଛ ମୁଁ କାଟିକି ଉଡ଼େଇବି ଆଉ ମୁଁ ସେଠି ଘର ବନେଇବି, ସେ ମୋ ଦ୍ୱାରା ଦେବନି। ସେମିତି ମୁଁ କହିପାରିବିନି ଆପଣ ଠାକୁରଙ୍କୁ ବାହାରେ ରଖିବେ କି ଘରେ ରଖିବେ କି ମନ୍ଦିର ଦେବେ କି କ'ଣ ଦେବେ, ସେଇଟା ଯାହା ଗୁରୁଜୀ କହିଲେ ଆପଣ ଫଲୋଅପ୍ କରିବେ। ଇଏ ଗଲା ଆପଣଙ୍କର ଦୁଇଟା ମାସ। ତୃତୀୟ ଫ୍ୟାକ୍ଟର ହେଲା ଯେ ଯାହା ବି ପୂଜା ଆମେ କରୁଛେ ଆଉ ଯେମିତି ବି କରୁଛେ ସେ ପୂଜାଟିକୁ ନିତ୍ୟ ନିରନ୍ତର ନିହାତି କରିବା ଦରକାର। ଯଦି ଘରେ କେହି ନାହାନ୍ତି କୁଆଡ଼େ ଯିବାକୁ ପଡ଼ୁଛି ସେତିକି ଦିନ ପାଇଁ, ଆମ ଘରେ ବି ଠାକୁର ଶାଳିଗ୍ରାମ ନର୍ବଦେଶ୍ୱର ସିଂ ଆଉ ମାଆଙ୍କର ବି ଅଛି, ତ ନେଇକି ୟା ତ ମନ୍ଦିରରେ ପୁରା ବିଧିବଦ୍ଧ ତାକୁ ବ୍ରାହ୍ମଣକୁ ଖାଇବା ପିଇବା ସବୁ ଦେଇକି, ଭାଇ ଏତିକି ଦିନ ପାଇଁ ଯାଉଛି ଏତିକି ଦିନରେ ଆସିକି ନେବି କିମ୍ବା ତୁ ପହଞ୍ଚେଇବୁ, ଆଉ ଏଇଟା ମୋର ପୂଜା ବିଧାନ, ତାକୁ ବୁଝେଇବାକୁ ପଡ଼ିବ। ମୋର ଭାତ ଭୋଗ ଅନ୍ନଭୋଗ ସବୁଦିନ ଦିଆହେଉଛି, ତୋତେ ଅନ୍ନଭୋଗ ଦେବାକୁ ପଡ଼ିବ, ତୁ ଯେତେ ପଇସା କହିବୁ ଦେବି, ଅର୍ ବ୍ରାହ୍ମଣ ଗୋଟେ ଠିକ୍ କରିକି ଘରେ ପୂଜା କରିବ, ଏଇଟା ଆମର ବିଧାନ। କରଉନାହାନ୍ତି ତାହେଲେ ସେଠି ଅସୁବିଧା ହୁଏ, ସ୍ୱାଭାବିକ ହେବା କଥା ଅଟେ। ଦେବୀ ଯଦି ରୁଷ୍ଟ ହୋଇଯାଆନ୍ତି ତାହେଲେ ବହୁତ କିଛି ବିନଷ୍ଟ ହୁଏ ହେବା କଥା। ଫିମେଲ୍ ବଡି ସ୍ପେଶାଲି ଦୁର୍ଗା କାଳୀ ଲକ୍ଷ୍ମୀ ସରସ୍ୱତୀର ସେତେ ଇମ୍ପାକ୍ଟ ନାହିଁ, ଫିର୍ ବି ଲକ୍ଷ୍ମୀ ଛାଉଁଛି କଥା ଜାଣିଥିବେ, ତାକୁ ବହୁତ ସିଷ୍ଟମ୍ରେ ରଖାଯାଏ, ତା'ର ବହୁତ କିଛି ମାନେ ସେ ଦୁର୍ଗା ଆଉ କାଳୀଠୁ ବି ବେଶୀ ମାଆ ଲକ୍ଷ୍ମୀଙ୍କର ବ୍ୟବସ୍ଥା ବିଚାର ଅଛି, ବହୁତ କଥା ଅଛି। ଯଦ୍ୟପି ସେ ଚାଣ୍ଡାଳିନୀ ଘରେ ବି ଯାଇକି ଲକ୍ଷ୍ମୀ ମହାପୁରାଣରେ ଯେମିତି ଲେଖା ହେଇଛି, ତାପରେ ବି ତାଙ୍କର ଶୁଦ୍ଧକୃତ ବିଚାର ବହୁତ ଗୁଡ଼ାଏ, ତ ସେଇଟା ଆମର ସବଜେକ୍ଟ ନୁହଁ। ବଟ୍ ଟାର୍ଗେଟ୍ ହେଲା ଏଇଆ ଯେ ଯଦି ଘରେ ସିଂହ ବାହିନୀ ଦଶଭୁଜା ଦୁର୍ଗା ଅଛନ୍ତି ଏବଂ ଉଗ୍ର ମୁଦ୍ରାରେ ଅଛନ୍ତି, ମହିଷାସୁର ମର୍ଦ୍ଦନ ମୁଦ୍ରାରେ ଅଛନ୍ତି, ଆଉ ଯଦି ଅଛନ୍ତି କୌଣସି ନା କୌଣସି ଦୃଷ୍ଟିକୋଣରୁ ଯଦି ସିଏ ଆସିଛନ୍ତି ତାହେଲେ କିଛି ନା କିଛି ଗୋଟେ ଦେଖିବେ। ମୁଁ ସେଦିନ ବି କହିଲି ଆଜି ବି କହୁଛି ଯେ ଆମର ରକ୍ଷା ହିଁ କରିଛନ୍ତି, ପ୍ରଚଣ୍ଡ ମାତ୍ରାରେ ରକ୍ଷା କରିଛନ୍ତି। ମୁଁ ଏଇ 7 ବର୍ଷ ଭିତରେ ଆପଣମାନଙ୍କର ହାଲ କଣ୍ଡିସନ ଯାହା କିଛି ଦେଖିଛି, ଇଭିନ୍ ଆପଣ ମାଆକୁ ପୂଜା ନ କଲେ ବି ମାଆ ରକ୍ଷା କରେ, ତେଣୁ ମାଆକୁ ଓରିଡ଼ ହେବାର ନାହିଁ କୌଣସି କାହିଁକି ରକ୍ଷା କରେ ନା, ମୁଁ ମୋ ନିଜ ଲାଇଫ୍ର କଥା କହୁଛି ଦେଖିଛି। ଆପଣ ପୂଜା ସିଏ ଆପଣଙ୍କ ପୂଜାର ଭୋକା ନୁହଁ, ହଁ ମାଆର ଗୋଟେ ଗୁଣ କ'ଣ କି ସିଏ ହାତକୁ ଜଗେ। ଏ ଖଡ଼ିଗୁରୁ ଘରେ ଯାଇଥିଲି, କହିଲେ ତୋ ମାନେ ମୁଁ କାଇଁ ଏଇସବୁ ଆମେ କାଇଁ କରିବୁ କ'ଣ କରିବୁ, ମୁଁ କହିଲି କ'ଣ ଠାକୁର ଗୋଟେ କ୍ୱେଶ୍ଚିନ୍ଟେ କରିଦେଲେ ମୋତେ ମାଆ, କହିଲେ କ'ଣ ଠାକୁରମାନଙ୍କୁ ମିଳୁନି ଠାକୁରାଣୀକୁ ମିଳୁନି ଯେ ଆମେ ହିଁ ଆମ ଘରେ ହିଁ ଖାଇବେ ଆମ ଘରେ ହିଁ ରଖିବୁ ଆଉ ଆମଠୁ ହିଁ ସିଏ ଆଶା କରିକି ବସିଛନ୍ତି, ତାଙ୍କର କ'ଣ ଅଭାବ, କହିଲି କରେକ୍ଟ କହିଛନ୍ତି। ମୋତେ ବତାନ୍ତୁ ଏଠି ଆଚାର୍ଯ୍ୟ ସଞ୍ଜୟ ଅଛି, କୋଟିପତି ଲୋକ ଖାଇବା ପିଇବା ଧନ ପଇସାର ଅଭାବ ନାହିଁ, ପକେଟରେ ମାଆଙ୍କ କୃପାରୁ ଏମିତି ଦେଇଦେଇଛନ୍ତି ପଇସା ଯେ ଗୋଟେ ସମୟ ଥିଲା ପେଣ୍ଡେଲ ବାହାର କରିକି ପିଙ୍ଗୁଥିଲି। ହେଲେ ମୁଁ ବି ଦେଖୁଛି ଯେ ଆପଣଙ୍କ ଘରଟା ଝୁପୁଡ଼ି ଘର, 4 ଫୁଟ୍ 7 ଫୁଟ୍ ଉଚ୍ଚା ଘର, ଫାଟିକି ଆଁ କରିଛି। ଏ ଘରକୁ ଆଇଲେ ସେ ସାମଲାଣ୍ଟି ହଉ କି ଆପଣଙ୍କ ହାତରୁ ସେ କେଉଁଠି ଡାଲମାର ଆଶା ଥାଏ, ହାତକୁ ଦେଖୁଥାଏ କେବେ ଡାକିବ ବୋଲି ଡାଲମା ଖାଇବ ବୋଲି, ଆପଣଙ୍କ ଘର ଆସିଲେ କେବେ ତୋରାଣୀ ଟିକେ ମିଳିବ, ମୋ ପାଖରେ ପଇସା ନାହିଁ ତୋରାଣୀ ଖାଇକି ପାରିବି, ମୁଁ ରାଧିକା ହୋଟେଲରେ ତୋରାଣୀ ପିଇପାରିବି, ଆପଣଙ୍କ ହାତକୁ କାହିଁକି ଜାଗିକି ବସିଛି। ଆପଣ ଆସିଲେ ମୋତେ ମୁଁ ତ ଆପଣଙ୍କ ମୁଁ ଜାଣିଛି ଆପଣଙ୍କ କଣ୍ଡିସନ ଅନୁସାରେ ଆପଣ ତ ମୋତେ 6-9 ହଜାର ଦେଇପାରିବେନି, ଆପଣଙ୍କ ଘରେ ଯାହାଟା ଅଛି ମୁଁ ତ କିଛି ମାଗେନି, ମୁଁ ଆସିକି କ'ଣଟା ମାଗୁଛି, ମୋତେ ଟିକେ ତୋରାଣୀ ଦିଅନ୍ତୁ କାହିଁକିନା ସେ ତୋରାଣୀର ମଜା ମୁଁ ପାଇଛି, ତ ମୁଁ ଆପଣଙ୍କ ହାତକୁ ଆଶା କରିକି କାହିଁକି ବସିଲେ, ମୋତେ ଅଭାବ ଅଛି ନା, ମୋତେ ମିଳୁନି ନା, ମୁଁ ଯାଇକି କେଉଁଠି ଅର୍ଡ଼ର ଦେବି କି କେଉଁ ହୋଟେଲରେ ଖାଇ ଭଲ ଖାଇପାରିବିନି ନା, ପଇସା ଅଭାବ ଅଛି ମୋର କିଛି ଅଭାବ ନାହିଁ। ବୋଲେ ଏବେ ବୁଝିପାରିଲେ ଉତ୍ତରଟା, ମାଆ ଆପଣଙ୍କ ହାତରୁ ପାଇବା ପାଇଁ ଆଶା କରିଛି, ତେଣୁ ତ 7 ବର୍ଷ ହେଲା ଏଠି ଜଗିକି ବସିଛି, ଯୋଗ ନଥିଲେ ଭୋଗ ନାହିଁ, ସେ ଆସିପାରିବନି ସେ ଘରକୁ ଆସିବନି। ମନେ ରଖିବେ ଜଗନ୍ନାଥଙ୍କର ଭକ୍ତ ହୋଇଯିବେ, କୃଷ୍ଣର ଭକ୍ତ ହୋଇଯିବେ, ଶିବର ଭକ୍ତ ହୋଇଯିବେ, ଗଣେଶକୁ ଡାକିକି ପୂଜା କରିଦେବେ, ମାଆର ପାରିବେନି। ମା ତାରି ଘରକୁ ଯାଏ, ତା ପାଖକୁ ଯାଏ ଯାହା ପାଖରେ ତାର ଆଶା ଅଛି। ଜୀବନର ଗୋଟେ ବିରାଟ ବଡ଼ ଘଟଣା ଘଟିଥିଲା, ଗୋଟେ ଅତି ମଳିଆ ମୁଣ୍ଡିଆ ସ୍ତ୍ରୀ ଲୋକଟା କାନ୍ଦିକି ନିହରା ହେଇକି, ମୋ ଛୁଆ ମୋତେ ପଚାରୁନାହାନ୍ତି ମୁଁ କ'ଣ ତାକୁ କ'ଣ ମାଗୁଛି, ଆଉ ତୋତେ ଦରକାର କ'ଣ କହୁନୁ, କହିଲା କିଛି ନାହିଁ, ସେ ଖାଲି ମା ଡାକିଦେଲେ ମୁଁ ଖୁସି, ସିଏ ମୋତେ କ'ଣ ଦେବ, ମୁଁ ତାକୁ 9 ମାସ ପେଟ ରଖିଛି ବଢ଼େଇଛି, ମୋତେ ତାଠୁ ଅଧିକା କିଛି ଦରକାର ନାହିଁ। ତ ଛୋଟିଆ ଗୋଟେ ଗରିବ ଦିନ ମଜୁରିଆ ଖଟିଖିଆ ମଳିଆ ମୁଣ୍ଡିଆ ସ୍ତ୍ରୀ ଲୋକଟେ ମୋତେ କେଡ଼େ ବଡ଼ ଜ୍ଞାନଟେ ଦେଇଦେଲା,
ଯେ ତୁ ଖାଲି ମାଆ ଡାକିଦେବୁ ମୋତେ ଆଉ କିଛି ଦରକାର ନାହିଁ, ମୋ ଛୁଆ ସେତିକି ବି ଡାକୁନାହାନ୍ତି। ତ ସେ ଯେଉଁ କଷ୍ଟଟା ମୋତେ ହେଉଛି ସେ ବହୁ ପୋଷେଇଲା ଦିନଠୁ ମୋତେ ମାଆ ବୋଲି ଡାକୁନାହାନ୍ତି। ଏ ବୁଝିପାରୁଛନ୍ତି ନା, ଆପଣ ପୂଜା କଲେ କେତେ, ନ କଲେ କେତେ, ଦେଲେ କେତେ, ନ ଦେଲେ କେତେ, ନବରାତ୍ର କଲେ କେତେ, ନ କଲେ କେତେ, ମାଆର କିଛି ଯାଏ ସେ ନାହିଁ। ମାଆଟେ ଡାକିଦେଲେ ଯଦି ଭକ୍ତି ଭାବରେ ହେଲେ ମାଆକୁ ପୂଜା ହେଇଗଲା। ବୁଝୁଥିବୁ ଲୋ ବୁଝିବ, ଇଏ ଭକ୍ତିର କଥା ଅଛି। ତେଣୁ ସେଥିପାଇଁ ଡରିବାର ନାହିଁ, ଓରେଡ଼ ହେବାର ନାହିଁ। ଯଦି ଆସିଛନ୍ତି ଆସିଛନ୍ତି, ଯଦି ରହିଛନ୍ତି ରହିଛନ୍ତି। ମୁଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କିଏ ତାକୁ ନେଇକି ମନ୍ଦିର ଦେବି କି ଭୂତର ଦେବି କି ଭାଲୁର ଦେବି, ମୁଁ ଅଛି ତୁ ଅଛୁ, ମୋ ଘର ବି କଥା କହୁଛି, ମୋର ଆଗ ପଛ କିଏ, ମୁଁ କାଲି ସରିଗଲେ ମୋ ଘରେ କିଏ ବୁଝିବ, ମୋ ବାପା ତ ଯାହା ହେଲେ ନେଇକି ଯାହା ସାଢ଼େ ବିସର୍ଜନ କର, ନହେଲେ ମନ୍ଦିରକୁ ଦେଇ ଦେଇ କହିବା ଲୋକ କହିଲେ ମୁଁ ଯେଦିନ ଅଛି ତୁ ଅଛୁ, ତାପରେ ଦେଖିବା କ'ଣ ହେବ। ଯଦି ମୋର ସତରେ ଆଗ ପଛ କେହି ନାହିଁ ତ ତୁ ଦେଖିବା, ଆଉ ମୁଁ ଯେତେଦିନ ଯାଏ ଅଛି ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ କରୁଛି, ଆଉ ଏଇଟା ଗ୍ୟାରେଣ୍ଟି ଯେ ସିଏ ହିଁ କରାଏ। କାଲି ରାତିର କଥା କହୁଛି, ଆମ ମେଣ୍ଢି ଉଠି ଆସିକି କ'ଣ ହେଲା କାହିଁ ଉଠିଲ, 3:00 to 4:00 ଖଣ୍ଡେ ଥାଏ, ଉଠିଲି ଗାଧାଗୁଧି କରିକି କହିଲା 3:00 କ'ଣ କରିବୁ, ମୁଁ ଜାଣିନି ମୋତେ ଉଠେଇଲେ କରିବୁ ଚାଲ କହିଲା, ମୁଁ ଯାଉଛି ଚଣ୍ଡୀପାଠ କରିବାକୁ, ରାତି 3:00 କ'ଣ ଚଣ୍ଡୀପାଠ ବୋଲି ମୁଁ ଜାଣିନି, ସେ କହିଲା ମୁଁ ଯାଉଛି କରୁଛି। ମୋ ଜୀବନରେ କେତେଥର ଏମିତି ଘଟଣା ଘଟେ, ସବୁ କହିବା କଥା ନାହିଁ, ଡିସ୍କ୍ଲୋଜ୍ କରିବା କଥା ନାହିଁ। ଥରେ ଏମିତି ଥକିକି ଆସିଥାଏ, ନ କରିକି ରାତି 12 ହେଇଯାଇଥାଏ, ମୁଁ ଶୋଇଥାଏ ଏମିତି ମାନେ ସନ୍ଧ୍ୟାରେ, ମୁଁ କହିଲି ସନ୍ଧ୍ୟାବେଳେ ତ କରିବି ଆଉ, ସବୁ ସମସ୍ତଙ୍କୁ କାର୍ ଆଣିକି ଗ୍ୟାରେଜ୍ରେ କାର୍ ପୁରେଇଦେଲି ଆଉ ସେମାନେ ତାଙ୍କୁ କଲେ, ମୁଁ ଯାଇକି ଥକିକି ଥାଏ ଦିନସାରା ଗାଡ଼ି ଚଲେଇଥାଏ, ଏମିତି ଗଡ଼ିଥାଏ। 12 ହେବା ପାଇଁ 10 ଖଣ୍ଡେ ବାକି ଅଛି, ଆସିକି ହଲେଇଲା କହିଲା କ'ଣ କେଉଁଠି ଅଛି କ'ଣ ଅଛି, ଓହୋ ଆଜି ମୋର ଜପ ଆଉ ଇଏଟା ବାକି ରହିଯାଇଛି ଆଉ ମୁଁ ତାକୁ ପାଣି ଦେଇନି, ଉଠିକି ଯାଇକି ଧଡ଼ ଧଡ଼। ଏମିତି ଜୀବନରେ କେତେ ଘଟଣା ଘଟିଯାଇଛି, ତେଣୁ ସେଇଟା ତା କୃପା କରୁଣା ଦୟାରୁ ଆମେ ଆମ ଦ୍ୱାରା କରାହେଉଛି, ଆମେ କେହି ନୁହଁ କରିବାବାଲା। ଚାହିଁଲେ ବି ଯାଇକି କହିବେ ଯେ ମୁଁ ଯାଇକି ଆଜି ପାଠ କରିଦେବି ପୂଜା କରିଦେବି, ହେବାର ନାହିଁ, କ୍ଲିଅର। ନେକ୍ସଟ ବିଷୟ, ତେଣୁ ଏହା ବିଷୟରେ ରେଡ଼ି ହୁଅନ୍ତୁନି ପ୍ଲିଜ, ନେଗେଟିଭ ଭାବନା ନିଅନ୍ତୁନି ମନକୁ ବି। ହେଇ ଯେଉଁ ଆମର ସାହୁଗୁରୁ, କାହାରି ଘରେ 5 ଫୁଟର ନୃସିଂହ ମୂର୍ତ୍ତି ଅଛି, ସେ ଲୋକ ରଖିକି ବସିଛି ସମ୍ଭାଳିଛି, ତାପରେ ବି ମୂର୍ତ୍ତି ଫାଟିଯାଇଛି। ଶାସ୍ତ୍ର ବିଧାନ ଅନୁସାରେ କରିବା କଥା ନୁହଁ ଫଟା ମୂର୍ତ୍ତି ଭଙ୍ଗା ମୂର୍ତ୍ତି, ତାର ଭକ୍ତି ଅଛି, ତାକୁ ବିସର୍ଜନ କରିବା ଉଚିତ, ମୋର ଭକ୍ତି ଅଛି ମୁଁ ରଖିଛି, ଆଉ ତା ପାଇଁ ସେ ଦଣ୍ଡ ବି ମିଳିଛି, ତୁ ତୋ ଦଣ୍ଡ ଦେଲେ ବି ତୋତେ ଛାଡ଼ିବିନି କହୁଛି, ଠିକ୍ ଅଛି। ତେଣୁ ସେଇଟା ତା ନା ଭକ୍ତି, ତାର ଠାକୁର ସିଏ ବୁଝିବ। ମ୍ୟାଟର ଆମର କ'ଣ, ଯେ ଆମେ 1 ଭୟଭୀତ ହେବାନି, 2 କୌଣସି କଥାକୁ ମୁଣ୍ଡରେ ନେଗେଟିଭ ପୁରେଇବାନି, 3 ନେଗେଟିଭ ସାଇଡ୍ ନ ଦେଖିକି ପଜିଟିଭ ସାଇଡ୍ ଦେଖିବା ଯେ ସିଏ ଅଛି କହିକି ଆମେ ଆଜି ରକ୍ଷା ପାଇଛୁ, କୌଣସି ନା କୌଣସି। ଆଉ ବହୁତ କ୍ଷମା କରେ ଆଉ ବହୁତ ରକ୍ଷା କରେ, ବହୁତ କ୍ଷମା କରେ ଆଉ ବହୁତ ରକ୍ଷା କରେ, ତାର ଆକଳ ନାହିଁ, ଆମ ହିସାବ ନାହିଁ ତ, ଛୋଟ ମୁଣ୍ଡ ଛୋଟ ମସ୍ତିଷ୍କ ହିସାବ ନାହିଁ। ନେକ୍ସଟ ବିଷୟ ହେଲା ନବରାତ୍ର କାହିଁକି କରିବା, କ'ଣ ପାଇଁ କରିବା, କ'ଣ ଆବଶ୍ୟକ ଅଛି ବୁଝନ୍ତୁ। 1 ବର୍ଷକୁ 4 ନବରାତ୍ର, 4 to 2 ଗୁପ୍ତ, 2 ଜାଗ୍ରତ। ସାଧାରଣ ଲୋକମାନଙ୍କ ପାଇଁ 2 ଚୈତ୍ର ନବରାତ୍ର ଆଉ ଯେଉଁଟା ବାସନ୍ତୀ ପୂଜା କହୁଛୁ 6, ହଁ ଏ 2 ଆମକୁ କରାହେଉଛି, ଆଉ 2 ଗୁପ୍ତ ସେଇଟା ସ୍ପେଶାଲ ଯେଉଁମାନେ ସ୍ପେଶାଲ ସାଧକ ସେମାନଙ୍କ ପାଇଁ ରଖାହେଇଛି, ସାଇଲେନ୍ସ କରି କାହାକୁ କହିବେନି, ବହୁତ କଥା ତା ଭିତରେ ନିୟମ କାନୁନ ବିଧାନ ଏତେ ଅଛି ଯେ ମୁଁ ଜେନେରାଲି ସେସବୁ ଗୁପ୍ତ ତ ଗୁପ୍ତ ରହିବ ସେଠି କହିବାର ନାହିଁ। ସିଏ ଆମମାନଙ୍କ ପାଇଁ ଏବେ ନବରାତ୍ର ଏଇଥିପାଇଁ କରାଯାଏ ଯେ ବର୍ଷକୁ 2 ଶରୀରକୁ ଶୋଧନ କରାଯିବ, ଆଉ ଯେଉଁମାନେ ସ୍ପେଶାଲ ସାଧକ 4 ଶୋଧନ କରିବେ। ଶୋଧନ ମାନେ ଶୋଧନ ଗୋଟେ ବହୁତ ପ୍ରାୟବାଚିକ ଶବ୍ଦ ଅଟେ, ବେସିକ ଆପଣ ବୁଝିବା ହିସାବରେ ଭାବନ୍ତୁ, ଶରୀର ଶୁଦ୍ଧିକରଣ କରିବା, ସାଫା କରିବା, ନିରୋଗତାକୁ ପ୍ରାପ୍ତ କରିବା, ଧନ ଜନ ଗୋପ ଲକ୍ଷ୍ମୀ ସୌଭାଗ୍ୟ ପ୍ରାପ୍ତ କରିବା। ଆମେ ତ ଏଇ ଯେଉଁ ପାପ ତାପ, କିଏ ଅଭିଶାପ ଦେଇଦେଇଛି, କିଏ ଦୋଷ ରହିଯାଇଛି, ଗ୍ରହ ଦୋଷ, ଏଇ ଗ୍ରହ ଦୋଷରୁ ଏଇ ଦଣ୍ଡ ମିଳୁଛି, ସେଇ ଗ୍ରହ ଦୋଷରୁ ସେଇ ଦୁର୍ଯୋଗରୁ ସେଇଟା ହେଉଛି, ମାଆଙ୍କ ଆଗରେ ସବୁ ଢୋଉ ମାନେ ନାହିଁ। ଯଦି ରାଇଟ୍ ପାଥରେ କରୁଛନ୍ତି ସବୁ, କୁଆଡ଼େ ଜଳି ଜାଳିକି ଯିବ ଯେ ହିସାବ ନାହିଁ, କୁଆଡ଼େ ଜଳି ଜାଳିକି ଯିବ ଯେ ହିସାବ ନାହିଁ। 1 ନବରାତ୍ର, ଇଏ ହେଲା ପ୍ରଥମ କାରଣ। 2
ଆମ ଭାରତୀୟ ଓଡ଼ିଶା ପରମ୍ପରାରେ ନବରାତ୍ର ଶକ୍ତିପୀଠ ଶକ୍ତି ପୂଜା କରିବାର ଲକ୍ଷ୍ୟ ହେଲା ଯେ ଆମ ଭିତରେ ଯଦି ଶକ୍ତି ଆସିଗଲା ତାହେଲେ ଯେତେ ଯେତେ ସମସ୍ୟା ଅଛି କୁଆଡ଼େ ଧୂଳି ହେଇକି ଉଡ଼ିବେ ଯେ ଦେଖା ବି ଯିବନି, ପାଖରେ ଦେଖାଯିବ। ଶକ୍ତିର କମି ସମସ୍ୟା ଆମନ୍ତ୍ରଣ କରେ, ଶକ୍ତି ଅଛି ସମସ୍ୟା କୁଆଡ଼େ ଧୂଳିସାତ ହେଇଯିବେ ଯେ ଦେଖାଯିବନି। ପ୍ରାକ୍ଟିକାଲ ଅନୁଭବରେ କହୁଛି, ଶକ୍ତି କମିଲା ଯେକୌଣସି କାରଣ ପାଇଁ, ଭୋଗ ପାଇଁ କମିଲା, ପାପ ପାଇଁ କମିଲା, ଦୁର୍ଯୋଗ ପାଇଁ କମିଲା, ଗ୍ରହ ଦୋଷ ପାଇଁ କମିଲା, କିମ୍ବା ଅତ୍ୟଧିକ ଚିନ୍ତା ଟେନସନ୍ ମାନସିକ ଦୁଶ୍ଚିନ୍ତା ଆଉ କିଛି ସେଇଭଳିଆ ଲୋକମାନଙ୍କର ଷଡ଼ଯନ୍ତ୍ର ଧୋକାବାଜି ବ୍ଲାକମେଲ୍ରୁ କମିଲା, ଯେଉଁଥିପାଇଁ କମୁ ଶକ୍ତି କମିଲା ଶରୀରରେ ସମସ୍ୟା ଆସିକି ସହିଟା ଠିଆ ହେବ। ଆଉ ଯେତେବେଳେ ସମସ୍ୟା ଦୁଃଖ କଷ୍ଟ ଦୈନ୍ୟ ପୀଡ଼ା ଆସନ୍ତି ଏକା ଆସନ୍ତିନି, ସାଇ ଭାଇ ସାଙ୍ଗରେ ସବୁ ଧରିକି ଆସିବେ ଆଉ ଭିତରେ ପଶିବେ, ହାର୍ମ କେଉଁଠି କରନ୍ତି ୟା ଭିତରେ। ଏବେ ଆପଣ କହୁଛନ୍ତି ମୁଁ ଫିଜିଓଥେରାପି କରୁଛି ରୋଗ ଛାଡ଼ୁନି, ଏଇଟା କରୁଛି ଛାଡ଼ୁନି, ମାଲିସ କରୁଛି ଛାଡ଼ୁନି, ଆସନ କରୁଛି ଛାଡ଼ୁନି, ଏଇଟା କରୁଛି ଏଲୋପାଥି ହୋମିଓପାଥି ଆୟୁର୍ବେଦ ସବୁ କରୁଛନ୍ତି ଛାଡ଼ୁନି। ମୁଁ ଆପଣ ତ ନିଜେ ଦେଖିଛନ୍ତି 14 ବର୍ଷର ଅମ୍ବିକା ଚମ୍ପା ମାନ ବେଳରୁ ମୋର ନବରାତ୍ର ଚାଲିଥିଲା, ଏ ତ ନୂଆ ନୁହଁ, ନିରବଟ କିଛି ନହେଲେ 25-30 ବର୍ଷ ହେଇଯିବ। ଆଉ ଛୋଟବେଳୁ ମୁଁ 81 ମସିହାର ସାଧକ ଅଟେ, 81 ମସିହା ଫାଷ୍ଟ ମୁଁ ସେତେବେଳେ ମୋ ଜେଜ ନନା ଜେଜ ସହିତ ବସିକି ଶିଖୁଥିଲି କରୁଥିଲି। ଦେଖିଛି ଏ ନବରାତ୍ର କରିବା ଦ୍ୱାରା ଅସମ୍ଭବରୁ ଅସମ୍ଭବ ରୋଗ ଛାଡ଼ିଯାଏ, ଅସମ୍ଭବରୁ ଅସମ୍ଭବ ସମସ୍ୟା ଦୂର ହେଇଯାଏ, ଯେତେ ଯାବତୀୟ ପୀଡ଼ା କଷ୍ଟ ଦୁଃଖ ଯାତନା ମାନସିକ ଯନ୍ତ୍ରଣା ପାରିବାରିକ ଅଶାନ୍ତି ସମସ୍ୟା ପାରିବାରିକ ରୋଗ ସାମାଜିକ ରୋଗ ସବୁ ଦୂର ହେଇଯାଏ। ଆଉ ମାଆଙ୍କର ଚଣ୍ଡୀ ବହିରେ ତ ଲେଖି ଦିଆଯାଇଛି ଏବେ ଯେଉଁ ମାନେ କରୋନା ଭଳିଆ ଯେତେ କି ଯେତେ ସେତେବେଳେ ବି ଆମର ଯେଉଁ ବହୁତ ଗୁଡ଼େ ଚେଚକ ଫୈଲିଯାଏ, ଲେପ୍ରୋସି ଫୈଲିଯାଏ, ଆହୁରି ଅନେକ ଗୁଡ଼େ ମହାମାରୀ ବିନାଶ ପାଇଁ ନବରାତ୍ର କଥା କୁହାଯାଇଛି। ଏବଂ ଆମ ଜୀବନରେ ଯେତେବେଳେ ବି ଦୁର୍ଦିନ ଦୁର୍ଯୋଗ ବବଣ୍ଡର ଆସିଛି ନବରାତ୍ର ଦ୍ୱାରା ଠିକ ହେଇଛି। ମୋ ଜୀବନରେ ବି ପ୍ରାକ୍ଟିକାଲ ଦେଖିଛି, ବହୁତ ପ୍ରାକ୍ଟିକାଲ, ବହୁତ କ୍ଲୋଜ୍ରୁ ଦେଖିଛି। ତେଣୁ ନବରାତ୍ର କରିବେ, ଇଏ କାହିଁକି ଗଲା, କେମିତି କରିବା, ଏକ ଯଦି ଶରୀରରେ କୌଣସି ରୋଗ ଅଛି ଗୋଟିଏ ନବରାତ୍ରରେ ଛାଡ଼ିବ, ସବୁ ରୋଗ ଛାଡ଼ିବ, ପୁଣି ଆଉ ନବ ନୂଆ ରାତ୍ର ନବ ନ ନବ ନୂଆ ନବ ଶବ୍ଦର ଅର୍ଥ ବୁଝନ୍ତୁ, ନବଦିନାତ୍ମିକା ନବରାତ୍ରାତ୍ମିକା, ନଅଟା କଥା କୁହାଗଲା, ନଅଟା ଗ୍ରହ କଥା କୁହାଗଲା, 10 ମହାବିଦ୍ୟା 10 ଦିଗପାଳ କଥା କୁହାଗଲା। ତେଣୁ ଏଇ ଯେଉଁ ଆମର ନବରସ ମୁଞ୍ଚନ ଇତ୍ୟାଦି ବହୁତ ଗୁଡ଼ିଏ ବିଷୟ ଅଛି, ଏକ ବୁଝନ୍ତୁ ନବରାତ୍ର ଯେତେବେଳେ କରିବେ 9 ଦିନ ମାଆଙ୍କର ଭାବନା ଚିନ୍ତନ ଚେତନା ଯେତିକି ଜାଣିଛନ୍ତି ମନ୍ତ୍ର ଯାହା ଅଛି କେଉଁ ବ୍ରାହ୍ମଣ ଡାକିବା ଦରକାର ନାହିଁ, ନିଜ କାପାସିଟି ମୁତାବକ ଜ୍ଞାନ ମୁତାବକ। ଯେତେବେଳେ ଛୋଟ ଛୁଆଡ଼ି ତେତେ ମାମିଆ ପାପା ପାପା କଲେ ମାଆ ବାପା ଖୁସି ଦୁଃଖ ହୁଅନ୍ତି ନା ଖୁସି ହୁଅନ୍ତି, ଶିଖୁଛି ଯେତିକି ଜାଣିଛି କରୁଛି, ଧୀରେ ଧୀରେ ଶିଖିବ, ନ ଶିଖିଲା ବି କିଛି ଅସୁବିଧା ନାହିଁ ଛୋଟ ଛୁଆ। ତେଣୁ ମାଆ ସବୁବେଳେ କ୍ଷମା କରେ, ତେଣୁ ସେ ମନ୍ତ୍ର ତନ୍ତ୍ର ଯନ୍ତ୍ର ସେ ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ ହେଲା ମୋର ଭାବ ମୋର ଭକ୍ତି। 2 ତୃତୀୟ ଫ୍ୟାକ୍ଟ କ'ଣ, ଇଏ 9 ଦିନ ଜେନେରାଲି ଦେଖିବେ ଋତୁଜ ଫଳ ଏଇ ସମୟରେ ସବୁଗୁଡ଼ାକ ଆସେ, ସେଇ ଆର ନବରାତ୍ରରେ ବି ଆସେ ଆଉ ଏଇ ବାସନ୍ତାତ୍ମକ ପୂଜାରେ ବି ଆସେ, ରାମଫଳ ଆଉ ତରଭୁଜ କର୍ମଙ୍ଗା ଆଉ କେନ୍ଦୁ ଚାର ଗୋଳି ଆଉ କି ଏଇସବୁ ବିଭିନ୍ନ ପ୍ରକାର 2ଟା ଯାକ ନବରାତ୍ରରେ ବହୁତ ଗୁଡ଼ିଏ ଋତୁଜ ଫଳ ଆସେ, ଭିନ୍ନ ଭିନ୍ନ ରଙ୍ଗର ଆସେ, କେଉଁଟା ହଳଦିଆ ଥାଏ କେଉଁଟା ଗ୍ରୀନ୍ ଥାଏ, ଆମ୍ବ ଇତ୍ୟାଦି ବି ଆସିଯାଇଥାଏ ଏଇ ସମୟରେ, ଲିଚୁ ବି କିଛି ସବୁଠୁ ବାହାରି ନଥାଏ କିଛି। ଇଏ କ'ଣ କହୁଛି ନା ଫଳରେ ଅଛି ବଳ, ଫଳ ଖାଇକି କରିବୁ, ଯଦି ଫଳ ଏଭେଲେବୁଲ୍ ନାହିଁ। ବିଶ୍ୱରୂପ ରାୟ ଚୌଧୁରୀର ଭିଡ଼ିଓ ଶୁଣିବେ, ଶୁଣିଛନ୍ତି ବିଶ୍ୱରୂପ ରାୟ ଚୌଧୁରୀ ଭିଡ଼ିଓ ଦେଇଛି ନାହିଁ, ଆପଣ ଶୁଣିଛନ୍ତି ବିଶ୍ୱରୂପ ରାୟ ଚୌଧୁରୀ, ଶୁଣିନା କାଲଠୁ ବିଶ୍ୱରୂପ ରାୟ ଚୌଧୁରୀକୁ ଶୁଣିବା ଆରମ୍ଭ କର। କେବଳ କଞ୍ଚା ଖୁଆଇକି ବ୍ଲଡ୍ ପ୍ରେସର ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ଆସ୍ଥମା ଆର୍ଥରାଇଟିସ୍ ଗୋଡ଼ ପୀଡ଼ା ମୁଣ୍ଡ ପୀଡ଼ା ଯାବତୀୟ ରୋଗ ଡାଇବେଟିସ୍କୁ 72 ଦିନ ଭିତରେ ସେ ଠିକ୍ କରିପାରୁଛି। ବାବୁ ତେଣୁ
बास्तरी दिन भितरे केवल कंचा खोई लोक ठीक कर विश्वरूप राय चौधरी कौ पुराणा सांग बट सी तार भिड चलती मतलब जाना नाला आईजीएस गोटे नब्बे वर्षर बुढ़ा नेचुरोपाथी मो सहित पढ़ुते मो गुरु पाखु पूर्णचंद्र पंडा पाखु पचीस तीस वर्ष पूर्वे भेट हो गला आखुपा पीएली कमी कौन आपण घर आईजीएस आईजीएस बनई कहला कौन है से सबुदिन एड़े कार्ड एत मोटा होता है आईजीएस कार्ड तर हजबैंड वाइफ दुहेंक सबुदिन आसे डक्टर को दिमाग खाई कह कह आजिकल आज देखा जाऊना कहला मु पूरा ठीक हो आईजीएस जाऊनि कि मेडिसिन खाऊनी कौन है कहला घर गैस चूल्हा हटेली घर फ्रिज हटेली कहीं हटेले कहले विश्वरूप राय चौधरी को शुणिली हटेली दुहेंक आम कंचा खाऊ आम देह आज ब्लड प्रेशर नाई डायबिटीज नाई ब्लड प्रेशर नाई आर्थराइटिस नाई हाथ गोड़ बिंधा बुढ़ी बुढ़ा बुढ़ी बयस किए घसीद किए मुड़ीद कौ था आज डेट्रे कि नहीं देखे संड हो बुलू नबे वर्ष है निज कम निजे कर कंचा खाइबार से शक्तिटा ही है रिजल्ट है तेणु हाँ सब कंचा आपड़ विश्वरूप राय चौधरी रिडियो मारे किंबा जदि मन ना रोनी 72 आवर डायबिटीज क्योर मारे ता वीडियो बाहर 20 मिनिटिया वीडियो अच्छे 3 घंटिया वीडियो अच्छे डिटेल शुणे कि सुंदर भाव में एक्सप्लेनेशन कर थे शुणी दिंतु आ बेसी कथा कहून तो सी तो कहते बास्तरी घंटा खाई देख आउ नवरात्र 9 दिन आप कंचा खाई रही देखु तापर कह मो देह कौ कौ रोग अच्छी कौ कौ रोग ना यही नवरात्र जे 9 दिन मु अग्निपाक द्रव्य खाइबी ना जदि ये गोटे व्रत हो गला जो उपवास रही हंगर में रही कह भोकला रहा कथा कह भोक लगला आपण ये पैसा कौन करेंगे धन सामल बाबू पैसा गुड़ा कौन करेंगे शहेटा पैड आ देखी कौ देहर रोग रोच विश्व प्राइस डायलग एटा मो डायलग नुह मुझे कथा को चोरी करी हालांकि आई एम नेचुरोपैथिस्ट ये फूड थेरापी विषय जीवनटे सारा पार करदेली हजारे वीडियो बनी गला बट दिस इज विश्वरूप राय चौधरी वर्ड जे जदि जनकर कौन सी कारणवशत यह डेफिशियल डिजीज हो गोटे पाने रख देखिया कंटी रोग रोचे तो देह कौटी पीड़ा कौन पीड़ा कौन थायरएड कौन आर्थराइटिस कौन बात कौन पित्त कौन मुंड बर्था गोटे लोक खाओ कच्चा रहो सच्चा इट र जियो स कचा खाई रे चमत्कार आपण केवल बास्तरी घंटा जो क्रस कर देह हाल्का लगे ना ओजन लगे आम बाया भाया पेज फिंगिकी भात खाइबु डाली हलदिया हलदिया डाली खाइबु अरुआ भात खाई नवरात्र करू आबू आम रोग छाड़ी ये नवरात्र ये 9 दिन कंचा खाइबे पूरा फुल आत्मविश्वास सहित फुल कन्फिडेंस तो नाइन्थ डे 90 9 दिन कंचा खाइबे पानी पीबे पानी कौन एक फास्ट है पैड पानी दुई जदि डायबिटीज नाई आखु रस प्रतिदिन 2 लिटर धरिकी पलैले मस्त धीरे धीरे पानी मिसेक पिंतु 9 दिन करिकी देखंतु 9 दिन गोटे लोक कंचा पनीपरिया कंचा सलाड आखुपा पैड़ पा लेबूपा सिंपल लेबूपा जदि गुड़ मिसेले मिसई पारती मऊ मिसेले मिसई पारती थंडा गरम ना पीकि देखते आ भितर जदि किसी प्रोब्लेम है कहे जदि पारे अरुआ भात दुटा खाई करेंगे अरुआ भात दे टू खिचड़ी फाक फैक्ट्री करेंगे एवं घी बोले अमूल टिके क्वाटर आदि देसी गाई ना भी अमूल खाइबा क्वाटर अच्छे बाकी रामु कि रवि घी सहित खास मुझे साटिस्फाए नुह थी भल आणिक दिबुंद पक खाइल देखिया कौ रोग आस तेणु नवरात्र आम आमर स्वास्थ्य को रिगेन करवा शक्ति को रिगेन री आउ थे पाइबा नव जमी पुनर्नवा आउ थे नुआ हवा तो ये जो 6 मास को गोटे नवरात्र 6 मास को गोटे नवरात्र मो शरीर आउ थे नुआ हम आउ मानसिक एत शक्ति पाई जे मेंटल टेंशन चिंता विभ्रांत कड़े कड़े गायब हो ठीक ना आउ कहू शुणु थे माने मो लाइफ रो सबुठ सब 100% डिस्क्लोज करिया कथा ना केवल आपणकर जानकारी पई कहू एंती गोटे शत्रुपीड़ा आरंभ हला मो सहित जे माने मोर नेक्स्ट डिसीजन टा थिला आत्महत्या करी आ मु बाहरी भी थी
ସେ ଦିନ ଏବେ ଏଇଭଳିଆ ଘଟଣା ଥିଲା, ମୁଁ ମୋତେ ଏମିତି କଣ୍ଡିସନକୁ ରଖିଦେଲେ ମୁଁ ବାହାରି ଯାଇଥିଲି, ମୁଁ ପାଗଳ ସହିତ ସେଦିନ। ଆଉ ସେଇଦିନ ମକର ରାଶିରେ ଶନି ସହିତ ମଙ୍ଗଳ କ୍ରସ୍ କରୁଥିଲା, ଏକ୍ଜାକ୍ଟ ମୋରି ଜନ୍ମର ଡିଗ୍ରୀ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର କ୍ରସ୍ କରୁଥାଏ। ଆଉ ମୋତେ ସେଇଟା ଇନଫର୍ମେସନ୍ ତୋର ଏମିତି ହେବ କିଛି ଗୋଟେ ଯେଉଁଟା ଇଏ ହେବ। ଆଉ ଏତେ ଭୟଙ୍କର ଟେନସନ୍ ହେଲା ଯେ ମୁଁ ବାହାରିଗଲି, ମୁଁ ବାହାରିଛି ସେ ଯେଉଁ ଜାଗାରେ ସେ ନଦୀ ପାଖରେ ବ୍ରିଜ୍ରେ ସେଦିନ, ମାନେ ମୁଁ ଯେତେବେଳେ ବାହାରିଲି ମୋତେ ଖୋଜିବା ପାଇଁ ମୁଁ ପଚାରି ମାନେ ବାହାରିଲି ସେଠି ଯାଇଛି, ଏମାନେ ଯାଇଛନ୍ତି ଦେଖୁଛନ୍ତି ସେଠି ଗୋଟେ ଲୋକ କିଏ ମରିଛି, ପୋଲିସ ଜଗିଛି ସେ ବ୍ରିଜ୍ରୁ ଡେଇଁକି ମରିଛନ୍ତି, ଲୋକ ଭିଡ଼ ହେଇଛନ୍ତି, ଲୋକ ଦେଖୁଛନ୍ତି। ୟାଙ୍କର କ'ଣ ଚିନ୍ତା ହେଇଥିବ କହିଲ? ୟାଙ୍କର ଆଖପାଖ ବନ୍ଦ କରିଲା ଇଏ ଡେଇଁଛି, ସେଟା କାଣ ହେଇକି ଦେଖିଲେ ଏଠି ତ ନୁହଁ। ଆଉ ମୁଁ ତା ପୂର୍ବରୁ ସେଠି କ୍ରସ୍ କରିଛି, ସେଠିକି ଯାଉଛି, ତା ପୂର୍ବରୁ ମୋତେ କ'ଣ ଶକ୍ତି ଆସିଲା କ'ଣ ହେଲା ମୋତେ ଜଣା ନାହିଁ। ମୁଁ ସେଇଠୁ ହୋସ୍ ଯେତେବେଳେ ଆସିଲା, ପ୍ରାୟ ମୁଁ ସେତେବେଳେ ଯୋଗ ନିଦ୍ରାରେ ଅଛି, ଆଉ ଜବାଘାଟ ଯେଉଁ ଜଙ୍ଗଲ ମୋର ଜମି ଅଛି, ଫାର୍ମ ହାଉସ୍ ଅଛି, ସେଇଠି ପଡ଼ିଛି, ସେ ଟାଇମ୍ ପିରିୟଡ୍ କ୍ରସ୍ କରିଛି। ତ ସେ ଶତ୍ରୁବାଧା ପରେ, ମାନେ ପୂର୍ବରୁ ଗୋଟିଏ ନବରାତ୍ରରେ 14 ଚଣ୍ଡୀପାଠ ସାରିଥିଲେ। ତ ଜୀବନର ସବୁଠୁ ବଡ଼, ମାନେ ଏଇଭଳିଆ କଣ୍ଡିସନକୁ ମୁଁ ପାର କରିଛି। ଲାଇଫ୍ର କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଏଇ ନବରାତ୍ର, ଏଇ ଚଣ୍ଡୀପାଠ ଦ୍ୱାରା କଟେ କଟେ ଗାଏବ ହେଇଛନ୍ତି ଯେ ଦେଖାଯାଇନାହାନ୍ତି। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ, ମୋର ସାନିର ମହାଦଶା ଯେତେବେଳେ ଇନ୍ ହେଇଯାଏ, ଲାଇଫ୍ରେ ସବୁ କାମ ବନ୍ଦ ହୁଏ, ପେଣ୍ଡିଂ ହେଇଯାଏ, ଷ୍ଟପ୍ ହେଇଯାଏ, ସ୍ଲୋ ହେଇଯାଏ। କିନ୍ତୁ ପ୍ରତି ନବରାତ୍ର ପରେ ବୁଷ୍ଟିଂ ମିଳେ ମୋତେ। ନବରାତ୍ର ମୁଁ ଜାଣିଦେଲି, ଏଇଟା ମୁଁ ଗୁରୁଙ୍କ ପାଖରୁ ବି ଦେଖିଛି, ନବରାତ୍ର ସରିଲା ଏ ରେଡ଼ି ହେଇଯାଏ, କ'ଣ ନା 1000 ଫୋନ୍ ଆସିବ, ଲେଖିର ଏଇ ଏଇ କାମ ପାଇଁ ଆସିବ। ଯେଉଁ କାମ ପେଣ୍ଡିଂ ବନ୍ଦ ହେଇକି ରହିଛି, ସେଇଭଳିଆ ନୂଆ ନୂଆ ଲୋକ, ନୂଆ ନୂଆ ପତ୍ର ପାଲିବ, ନୂଆ ନୂଆ ବ୍ୟକ୍ତିବିଶେଷ, ଜାଣିନି କେଉଁଠୁ କେମିତି ପଇସା ଆସିବ, ଆସିକି ଗଦା ହେଇଯାଏ ପଇସା। ଏବେ ସେ ପୁନାରୁ ଗୋଟେ ଆସିଥିଲେ ଜାତକ ଦେଖିବା ପାଇଁ ଆସିଥିଲେ, ମୁଁ କ୍ୟାଁ କାହା ପାଖରୁ କେବେ ଜାଣିଛନ୍ତି ମୁଁ ଟଙ୍କାଟେ କ୍ଲେମ୍ କରେନି, ସିଏ ଯାହା ଦେଲା ପଇସା ମୋର ଇମାଜିନ୍ ବାହାରକୁ ପଳେଇଲା। ନାଇଁ ପୁନା ନାହିଁ, ବେଙ୍ଗଲୋରବାଲା ପୁନାବାଲା ଆଜି ଆକାଉଣ୍ଟ ନମ୍ବର ମାଗିଛି, ଆକାଉଣ୍ଟ ନମ୍ବର ଦିଅନ୍ତୁ ମୁଁ ପଇସା ଦେବି, ଚମତ୍କାରଟା ବୁଝିପାରୁଛନ୍ତି ନା। ତେଣୁ କାମ ବନ୍ଦ ବି ଥିବ ନବରାତ୍ରରେ, ସେ ଶନି ମହାଦଶା ପଡ଼ିଥାଉ କି ରାହୁ ମହାଦଶା ପଡ଼ିଥାଉ, ମାଆଙ୍କର ନବରାତ୍ର ଯଦି ବିଧିବିଧାନରେ ନ କରିକି ସାମାନ୍ୟ ବି କରୁଛନ୍ତି, ସେ ଶକ୍ତି ଏଇଭଳିଆ ଶକ୍ତି ଅଟେ, ଅପରଚ୍ୟୁନିଟିସ୍କୁ ଟାଣିକି ଆଣିବ। ମୋର ଗୋଟିଏ ଗୁରୁକୁଳ ସଟ୍ଡାଉନ୍ କରିଗଲା ନା, 5 ଗୁରୁକୁଳ ଠିଆ ହେଇସାରିଲାଣି, ଆଉ ଆଜି ଯେ ମୋ ଘରବାଲା ବି ଜାଣିନାହାନ୍ତି ଯେ ମୋର 5 ଗୁରୁକୁଳ ଗୋଟି ଚାଲିଛି। କାହାର ଶକ୍ତି ଅଟେ, ତାରି ତାକତ ନା। ତେଣୁ ଇଏ ନବରାତ୍ର ନିହାତି ଭାବରେ ଶାରୀରିକ, ମାନସିକ ଶକ୍ତି, ଶାରୀରିକ ଶକ୍ତି, ପ୍ରାଣିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ନିଜର ଅନ୍ତର୍ଚେତନାର ଶକ୍ତି, ଆଉ ଇଏ ସବୁକୁ ଗୋଟେ ସାଇଡ଼ ମିଳେ ତ ମିଳେ, ବଢ଼େ ତ ବଢ଼େ, ହୁଏ ତ ହୁଏ, ସବୁ ଠିକ୍ ହେଇଯାଏ, ଶୁଭ ତ ହୁଏ। ତା ସହିତ ଗୋଟିଏ କଥା, ଦୁର୍ଗା ଦୁର୍ଗତି ନାଶିନୀ, ଜୀବନର ଯାହା ଯାହା ଦୁର୍ଗତି ଅଛି ନାଶ କରିଦିଏ। କେଉଁ ଗ୍ରହର ବଳ ନାହିଁ, ଦମ୍ ନାହିଁ ଜୀବନର ଦୁର୍ଗତିରୁ ହଟେଇବା। ସାପ ବିମୋଚନ କରୁଛୁ ନା, ଧରାଯାଉ କେଉଁଠି ବ୍ରହ୍ମସାପ ଦୋଷ ଲାଗିଯାଇଛି, କେଉଁଠି ପିତୃସାପ ଦୋଷ ଲାଗିଯାଇଛି, କେଉଁଠି ଭାତୃସାପ ଦୋଷ ଲାଗିଯାଇଛି, କ'ଣ ଜୀବନସାରା ସେ ଗ୍ରହ ଆଉ ସାପ ଦୋଷରେ ବସିଥିବା କି? ଇଏ ଦଣ୍ଡଟା ଭୋଗି ସାରିବି ତାପରେ ଆକୁ ଯିବି, ମୁଁ ଦଣ୍ଡ କଲି ଭୁଲ କଲି, କ୍ଷମା ମାଗୁଛି ପରା। କ୍ଷମା କରିବାର ଯଦି କାହାରି ତାକତ ଅଛି ହେଲେ ସେଇ ମାଆ ପାଖରେ ତାକତ ଅଛି। ମାଆର ସନ୍ତାନ ହେଇକି ଭୁଲ କରିଛି, ଅଜ୍ଞାନତାରେ ଭୁଲ କରିଛି କିମ୍ବା ଜ୍ଞାତରେ ଭୁଲ କରିଛି, ଯଦି ଭୁଲ ହେଇଛି କାନ ଧରୁଛି, ତୋ ଶରଣରେ ଆସିଛି, ତା ବୋଲି ମୁଁ କେତେ ଦଣ୍ଡ ଭୋଗିବି? ଆଉ ଯଦି ଦଣ୍ଡ ତାକୁ ନେଇଯା ଉଠା, କ'ଣ କରିବି ଏମିତି ଧରିକି? ଏଇଭଳିଆ ଅସମ୍ମାନର ଜୀବନ, ଏଇଭଳିଆ ଦୁଃଖ କଷ୍ଟର ଜୀବନ, ଏଇଭଳିଆ ଅଶାନ୍ତି ପୀଡ଼ାର ଜୀବନ କ'ଣ କରିବି? ପ୍ରାର୍ଥନା କରିକି କାନ୍ଦିକି ପାଣି ଟିକେ ଦେଇକି ଦେଖନ୍ତୁ। ମୁଁ କହିଲି ପରା ଜୀବନରେ ବଡ଼ ବଡ଼ ସମସ୍ୟା ଖାଲି ମାଆକୁ ପାଣି ଟିକେ ଟେକିଦେଲେ କାମ କରିଦିଏ। ମାଆ କ'ଣ ମୁଁ ନୌକରାଣୀ, ଚାକରାଣୀ, କ୍ଷମା, ଖାଲି ପ୍ରାର୍ଥନା ଟିକେ କରିଦେଲେ, ନେହୁରା ଟିକେ ହେଇଗଲେ, ଆଖି ଦୁଇ ଠୁପା ଲୁହ ପକାଇଦେଲା ମାନେ ମାଆ ଉଠିଲାଣି ଠିଆ ଠିଆ, ଗ୍ୟାରେଣ୍ଟି। ପୁରୁଷ ଆଖିରୁ 2 ଲୁହା ପଡ଼ିଲା ମାଆ ଲୋକ ବାସ୍, ମୁଁ ଦେଖିଛି ଆଚ୍ଛା ଆଚ୍ଛା ଲୋକଙ୍କର ଚମତ୍କାର ହେଇଯାଇଛି।
ହେଲା ପକାଉଛନ୍ତି ହଁ ରାଇଟ୍ ଠିକ୍ କଥା ଅଟେ କାହା ପାଖରେ ପକାଉଛନ୍ତି ତା ପାଖରେ ପକାଉଛନ୍ତି ନା ଏବେ ଯେଉଁ ଫର୍ମୁଲାରେ କହୁଛି ସେ ଫର୍ମୁଲାରେ ପକାନ୍ତୁ ବିଧାନ ଟିକେ ଦେଖନ୍ତୁ ବହୁତ ଭଲ ଇଏ ଗଲା ସମସ୍ୟାର ସମାଧାନ ନେକ୍ସଟ ନବରାତ୍ର ଯେଉଁ ଏଇ ସମୟଟାରେ କ'ଣ ହୁଏ ନା ଦେଖନ୍ତୁ ଅନ୍ୟ ଟାଇମ୍ରେ ବି ପୂଜା ହେଇପାରନ୍ତା କିନ୍ତୁ ଦେଖନ୍ତୁ ଗୋଟେ ସମୟରେ ନାରାୟଣ ଶୟନ ସମୟ ଆସିଯାଏ ବିଷ୍ଣୁ ଶୟନ ହେଇଯାଏ ଦେବୀ ଶୟନ ହେଇଯାଏ ଏ ସମୟରେ ଏନର୍ଜି ଗୁଡ଼ାକ ସବୁ ସଟ୍ଡାଉନ୍ ବ୍ରେକ୍ଡାଉନ୍ ନିଅନ୍ତି ଆଉ ଏ ନବରାତ୍ର ଆସିଲା ମାନେ ସେ ଦେବୀ ଉର୍ଜା ହାଉ କି ବଢ଼ିବ ଆଉ ଏତେ ଜାଗ୍ରତ ହେଇଯାଏ ଯେ ସାମାନ୍ୟଟି ଖାଲି ଦେଖନ୍ତୁ ମୋର ମନେ ପକାଇବାର ସବୁ ଠିଆ ହେଇଗଲାଣି ମୋ ଭିତରେ କରେଣ୍ଟ ଆସିବା ଆରମ୍ଭ ହେଇଗଲାଣି ଏକଦମ ଭିତରୁ ଭିତରୁ ତ କ'ଣ ହୁଏ ନା ଏ ଟାଇମ୍ ଯେତେବେଳେ ଧୀରେ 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 ରିଚ୍ କରିବାକୁ ଆରମ୍ଭ ହେବ ଯେତେ ଯେତେ ନବରାତ୍ର ପାଖ ଆସିବ ପ୍ରତିପଦା ଦ୍ୱିତୀୟା ତୃତୀୟା ନବମୀ ଦଶମୀ ଯେତେବେଳକୁ ଆସିବ ସାଧକ ଭିତରେ କରେଣ୍ଟ ଦେଖିବେ ସେତେବେଳେ ଏକଦମ 36 KV ର କରେଣ୍ଟ ଫ୍ଲୋ ଅପ୍ କରୁଥିବ ତ ସେଇ କରେଣ୍ଟ ଯେତେବେଳେ ଆସେ ନା ଭୟଙ୍କର କରେଣ୍ଟ ଆସିବ ଶରୀର ଭିତରେ ଯାହା ପାପ ତାପ ଦୁଃଖ କଷ୍ଟ ପୀଡ଼ା ଯାତନା ଗୋଟେ ଗୋଟେ ଜଳେଇକି କୁଆଡ଼େ ମାନେ ଧ୍ୱଂସ କରିଦେବ ଯେ ଜୀବନରେ ଦେଖା ବି ଯିବେନି ତେଣୁ ଶରୀରର ବି ସମସ୍ୟା ସମାଧାନ ମାନସିକ ସମସ୍ୟା ସମାଧାନ ଇଏ ଯାହା ଯାହା କହୁଛନ୍ତି ଜୀବନରେ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଲାଗୁଛି ବଡ଼ ସମସ୍ୟା ଏ ଧୂଳି ଭଳିଆ ଲାଗିବନି ଆଜି ପର୍ଯ୍ୟନ୍ତ ମୋତେ ଯେବେଠୁ ଦେଖିଛନ୍ତି କେବେ ଦେଖିଛନ୍ତି ନବରାତ୍ର ଛାଡ଼ିବାର ମୋତେ ଇଭିନ୍ ବହୁତ ନେଗେଟିଭ ପିରିୟଡ଼ ଥିବା ସମୟରେ ବି ଯଦି ବହୁତ ନ କରିପାରିଲି ଆଟଲିଷ୍ଟ ଘରେ ଦୁଇପଟ ହେଲେ ବସିବି ଏମିତି ବି ଟାଇମ୍ ଆସିଛି ଯେଉଁ ସମୟରେ ମୁଁ କରିପାରିନି ଠିକ୍ ବଟ୍ ନ କରିପାରିବା ଏଥିପାଇଁ କରିପାରିନି ମୋତେ ସେଇଭଳିଆ ସର୍କମ୍ଷ୍ଟାନ୍ସେସ୍ ବହୁତ କିଛି କାରଣ ଥିଲା ବଟ୍ ତାପରେ ବି ଆଟଲିଷ୍ଟ ପାଠଟେ କରିବି କିମ୍ବା ଦୀପଟେ ଜଳେଇବି କିମ୍ବା ସାମାନ୍ୟ ଭୋଗ ଟିକେ ଦେବି ତାପରେ ଅଟୋମେଟିକ୍ ମା' ମୁଭମେଣ୍ଟ କରିକି ନେଇଗଲା ଆଗକୁ ଏବେ 9 ଦିନ ମାନେ 9ଟା ଯାକ ଚଣ୍ଡୀ ପାଠ ହେବ ମୋର 9 ଦିନ ଭୟଙ୍କର ଯଜ୍ଞ ହେବ ଯାଇକି ଦେଖି ଆସନ୍ତୁ 5-7 କ୍ୱିଣ୍ଟାଲ କାଠ ଆଣିକି ରେଡ଼ି କରିକି ରଖିଛି ଦେଢ଼ ଟୁ ଆମ୍ବ କାଠ ହଁ ସାକଲ୍ୟ ମାନେ ପୁରା ବସ୍ତା ବାଟେ ଧରିକି ପଳେଇ ଆସିଛି ଯଜ୍ଞ ସାମଗ୍ରୀ ଧରିକି ପଗା ଚାଲୁ ଆଚ୍ଛା ଏ ବର୍ଷ ତ ଆହୁରି ବଢ଼ିଆ ଯେଉଁ ଅଭିଆଡ଼ିମାନଙ୍କର ବ୍ରହ୍ମଦୋଷ ବାଲା 12-13ଟା ଆସୁଛନ୍ତି ତାଙ୍କର ବାହାଘର ପାଇଁ ସେମାନେ ଇଏ ଷଷ୍ଠୀ କାତ୍ୟାୟନି ଯଜ୍ଞ ପୂଜା କରିବେ ଆସ କର ମୋର କ'ଣ ଯାଇ ଆସେ ମୋତେ ସେ ଯେଉଁଟା ଜଣେ ଗୋଟେ ଗୁରୁ କହିଲେ ତୁ କରୁଛୁ ଅନ୍ୟମାନେ ନେଇଯାଉଛନ୍ତି ମୁଁ କହିଲି ନେଇଗଲେ କ'ଣ କରିବି ତାଙ୍କ ଭାଗ ସେମାନେ ନେଉଛନ୍ତି ମୋର ପୂର୍ବଜନ୍ମ କର୍ମ କଟୁଛି ଆଉ ମା ଏତେ ଦେଇଛି ଯେ ସେମାନେ ତ ଛୋଟିଆ ଲକ୍ଷ୍ୟରେ ବସିଛନ୍ତି ବାହା ଗୋଟେ କରିଦେ ପୁଅ ଗୋଟେ ଖୋଜିଦେ କି ଝିଅ ଗୋଟେ ଖୋଜିଦେ ତ କ'ଣଟା ନେଇଯିବେ କିଛି ନେବାବାଲା ନୁହନ୍ତି ଏ ଭକ୍ତିର ଫ୍ଲଡ଼ରେ ଇଏ ବିରାଟ ବିଶାଳ ମହାସମୁଦ୍ରରୁ ଛୋଟିଆ ଗ୍ଲାସ୍ଟେ ପାଣି ମାଗୁଛନ୍ତି ସେମାନେ ତେଣୁ ଡୋଣ୍ଟ ୱରି ଆବାଉଟ୍ ଦ୍ୟାଟ୍ ଆପଣଙ୍କ ମାଧ୍ୟମରେ ଯେତିକି ହେଉଛି ଯେତିକି ପାରୁଛନ୍ତି କ୍ଷମତା ମାନସିକ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ବସନ୍ତୁ ତା ପାଖରେ ସମର୍ପଣ କରିଦିଅନ୍ତୁ ଯେ ଦେଖ ମୁଁ ତ ଚାହୁଁଛି ବାକି ତୁ ତୋ ଦାୟିତ୍ୱ ତୁ କରା ସେ କରେଇବୁ ସେ ଲିଙ୍କ ହେବା ଦରକାର ତା ସେ ତେଣୁ ନବରାତ୍ର ବନ୍ଦ କରନ୍ତୁନି ଯେତିକି ଦିନ ବଞ୍ଚିଛନ୍ତି ସେତିକି ଦିନ କରନ୍ତୁ ଯେତିକି ପାରୁଛନ୍ତି କରନ୍ତୁ ବାକି ଯଜ୍ଞ ଫଜ୍ଞ ଜପ ଛପ ଯାହା ଗୁଡ଼ାକ ବାକି ରହିଲା ମୋ ପାଖରେ ଆସିକି କେଉଁ ଗୋଟିଏ ଦିନ ନବମୀ ଦଶମୀ ଭିତରେ ଯେବେ ବି ଆସିବେ ମୁଁ ଆପଣ ବସେଇକି କରାଇଦେବି ସେଇଲା କଥା ଠିକ୍ ଅଛି ବାକି ଏଇଠି ଘରେ ଯେତିକି ହେବା କଥା କରିକି ତାକୁ ଦୁଃଖ ଶୁଣାନ୍ତୁ ଗ୍ୟାରେଣ୍ଟି ପାର ହେବ ତେଣୁ ଓରିଡ଼ ହେବାର ନାହିଁ ବନ୍ଦ କରନ୍ତୁ ହେଲା ଆଉ କିଛି ପ୍ରଶ୍ନ କ'ଣ ପ୍ରଶ୍ନ ଶେଷ ନାହିଁ।